ଦେଖ ପିଲାମାନେ, ତୁମେ ତ ମ୍ୟାଥର ପ୍ୟାଟର୍ଣ୍ଣ ଜାଣିଛ। ତୁମର ଟୋଟାଲ୍ କେତେଟା କୋଶ୍ଚିନ୍ ଆସିବ? 20ଟା କୋଶ୍ଚିନ୍ ଆସିବ। ଟୋଟାଲ୍ କେତେ ମାର୍କ? 25 ମାର୍କର ରହିବ। ତ ତୁମେମାନେ କେମିତି 25ରୁ 25 ଆଣିପାରିବ ସର୍ଟ ଟ୍ରିକ୍ ସହିତ? ତୁମକୁ ଅଧିକ କିଛି ବି ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଅଧିକ ମନେ ରଖିବାକୁ ପଡ଼ିବ ନାହିଁ, କି ଯେଉଁମାନେ ଏପର୍ଯ୍ୟନ୍ତ ପଢ଼ିନାହ ସେମାନେ ବି ଇଜିଲି କରିପାରିବ। ତ ତୁମେମାନେ ଭଲ ଭାବରେ ଭିଡ଼ିଓକୁ ଦେଖ, ଆଉ ଯଦି ବୁଝିପାରୁଛ ତ ଠିକ୍ ଅଛି, ଯଦି ନ ବୁଝିପାରୁଛ ସର୍ଟ ଟ୍ରିକ୍ରେ, ତାହେଲେ କମେଣ୍ଟ ସେକ୍ସନ୍ରେ ତୁମେମାନେ ଜଣାଇ ପାରିବ। ତ କମେଣ୍ଟ ସେକ୍ସନ୍ରେ ମଧ୍ୟ ତୁମକୁ ବୁଝାଇ ଦିଆଯାଇଛି। ତାହେଲେ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ତାହେଲେ ଗୋଟିଏ ବାହୁର ଲମ୍ବ କେତେ ସେଣ୍ଟିମିଟର ହେବ? ତାହେଲେ ଦେଖ ପିଲାମାନେ, କ୍ଷେତ୍ରର କ୍ଷେତ୍ରଫଳ ମାନେ କ'ଣ? ଏ ସ୍କୋୟାର। ପରିମାପ ମାନେ କ'ଣ? ମନେକର ବାହୁ ଯଦି ଆମର ଏ ହେଲା, ତାହେଲେ ଏ ସ୍କୋୟାର ହେଉଛି କ୍ଷେତ୍ରଫଳ। ପରିମାପ ମାନେ ପରିସୀମା, 4a ସହିତ ସମାନ ହେଲା। ତାହେଲେ ଏ ସ୍କୋୟାରଟା ଯଦି 4a ହେଲା, ଏଟା କେତେ? 4। କାରଣ ଗୋଟେ ଏଟା ଏପଟେ ଗୁଣା ହେଇକି ଅଛି, ଆର ପଟେ ଆସିକି ହରା ହେଇଗଲା, ତାପରେ ଏ ରହିଲା, ଏ ହେଉଛି 4 ସେମି। 4 ସେମି ଅପ୍ସନ୍ 3ରେ ରହିଛି, ଅପ୍ସନ୍ 3 ହେଉଛି କରେକ୍ଟ ଆନ୍ସର। ଦେଖିଲ ପିଲାମାନେ କେମିତି ମାତ୍ର 1 ସେକେଣ୍ଡରୁ 2 ସେକେଣ୍ଡ ମଧ୍ୟରେ ତୁମର ସଲ୍ଭ ହେଇଗଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟର କ'ଣ ଅଛି। ଜାମ୍ମୁ ଏକ୍ସପ୍ରେସ୍ ସକାଳ 8:20ରେ ଜାମ୍ମୁ ଛାଡ଼ିଥାଏ। ଦିଲ୍ଲୀ ପହଞ୍ଚିବା ପାଇଁ ଟ୍ରେନ୍ଟି 8 ଘଣ୍ଟା 35 ମିନିଟ୍ ସମୟ ନେଇଥାଏ। ଯଦି ଦିନେ ଏହା 25 ମିନିଟ୍ ବିଳମ୍ବରେ ପହଞ୍ଚେ, ତାହେଲେ ସେ କେଉଁ ସମୟରେ ଦିଲ୍ଲୀରେ ପହଞ୍ଚିଥିବ? ତାହେଲେ ଦେଖ ପିଲାମାନେ, ସେ କେତେଟାରେ ଛାଡ଼ିଲା? ସକାଳ 8:20 ମାନେ 8 ଘଣ୍ଟା 20 ମିନିଟ୍। ପହଞ୍ଚିବା ପାଇଁ କେତେ ଲାଗିଲା? 8 ଘଣ୍ଟା 35 ମିନିଟ୍ ଲାଗିଲା। ତାହେଲେ ଏଥିରେ ଆମେ 8 ଘଣ୍ଟା 35 ମିନିଟ୍ ମିଶାଇ ଦେବା। ତାହେଲେ ଦେଖ, 0 5 ମିଶିଲେ 5, 3 2 ମିଶିଲେ 5, 8 8 ମିଶିଲେ 16, 16 ଘଣ୍ଟା 55 ମିନିଟ୍। ତାପରେ ସେ କ'ଣ କହୁଛି? 25 ମିନିଟ୍ ବିଳମ୍ବରେ ପହଞ୍ଚେ, ତାହେଲେ ତାକୁ ଆହୁରି ପୁଣି 25 ମିନିଟ୍ ଲାଗେ, କାରଣ ବିଳମ୍ବରେ ପହଞ୍ଚିବ। ତାହେଲେ 5 ରେ 5 ମିଶିଲେ 10, 0 ଗୁଣିଲେ 1, 5 2 7 1 8, 16 ରହିଲା। ତାହେଲେ ପିଲାମାନେ, ଆମର ଘଣ୍ଟାରେ 10 ମିନିଟ୍ ନାହିଁ, ତାହେଲେ 60 ମିନିଟ୍ ବା ଗୋଟେ ଘଣ୍ଟା ଏପଟକୁ ଆଣିବା ହାରି। 16 ରେ 1 ମିଶିଲେ 17, 80ରୁ 20 ଗଲେ କେତେ? 80ରୁ 60 ଗଲେ 20 ରହିବ, ତାହେଲେ କେତେ ହେଲା? 17:20। 17:20 ମାନେ କ'ଣ? ଅପରାହ୍ନ 5:20। ଅପରାହ୍ନ 5:20 ଦେଖ ପିଲାମାନେ କେଉଁଠି ରହିଛି? ଏଠି ଅପ୍ସନ୍ 3ରେ ରହିଛି, ଅପ୍ସନ୍ 3 ହେଉଛି କରେକ୍ଟ ଆନ୍ସର। ବୁଝିପାରିଲ ନା? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟରେ କ'ଣ ଅଛି ଦେଖ ପିଲାମାନେ। ଦେଖ ପିଲାମାନେ, ସେ କ'ଣ କହୁଛି? ଗୋଟିଏ ମାଛ ଥିବା ଟାଙ୍କିରେ 45 ଲିଟର ଜଳ ଧରିଥାଏ। ଯଦି ସେ ଟାଙ୍କିର 4 ବିଭକ୍ତ 9 ଅଂଶ ପୂର୍ଣ୍ଣ ଥାଏ ଏବଂ ସେଥିରୁ 2 ବିଭକ୍ତ 5 ଅଂଶ ବାହାର କରି ନିଆଯାଏ, ତାହେଲେ ସେ ଟାଙ୍କିକୁ ପୂର୍ଣ୍ଣ କରିବା ପାଇଁ କେତେ ପରିମାଣର ଜଳ ଆବଶ୍ୟକ ହେବ? ତାହେଲେ ପାଣି କେତେ ଅଛି? 45 ଲିଟରର ଅଛି। ସେ କ'ଣ କହୁଛି? ଟାଙ୍କିର 4 ବିଭକ୍ତ 9 ଅଂଶ ପୂର୍ଣ୍ଣ ଅଛି, ତାହେଲେ କେତେ ପାଣି ଅଛି ଆମେ ଦେଖିଦେବା। 4 ବିଭକ୍ତ 9କୁ ଗୁଣିଦେବା। ଦେଖ ପିଲାମାନେ, 9 5 45, 5 4 20, ତାହେଲେ ସେଥିରେ 20 ଲିଟରର ପାଣି ଅଛି। ତାପରେ ସେ କ'ଣ କହୁଛି? ସେଥିରୁ 2 ବିଭକ୍ତ 5 ଅଂଶ ବାହାର କରିଦିଆଗଲା। କେଉଁଥିରୁ? 20ରୁ 2 ବିଭକ୍ତ 5। ତାହେଲେ 20 ଗୁଣନ 2 ବିଭକ୍ତ 5। ଦେଖ ପିଲାମାନେ, ଏଇଟା କ'ଣ ହେବ? 20କୁ 5 ହେଲେ 5 6 20, 4, 4 2 8, ଏଠି 8 ଲିଟର ହେଲା। ତାହେଲେ ଥିଲା କେତେ? 20 ଲିଟର ବାହାର କରି ନିଆଗଲା। ତାହେଲେ ଏବେ ଆଉ କେତେ ରହିଲା? 20ରୁ ଆମେ 8 ମାଇନସ୍ କରିଦେବା, 20ରୁ 8 ଗଲେ କେତେ? 12 ଲିଟର। କେତେ ପାଣି ଧରେ? 45 ଲିଟରର ପାଣି ଧରେ। 45ରୁ 12 ଗଲେ ହେରି କେତେ ହେଇଯିବ? 5ରୁ 2 ଗଲେ 3, 4ରୁ 1 ଗଲେ 3, ତାହେଲେ ଆଉ 33 ଲିଟର। 33 ଲିଟର ଦେଖ ପିଲାମାନେ କେଉଁଥିରେ ରହିଛି? ଅପ୍ସନ୍ 3ରେ ରହିଛି, ଅପ୍ସନ୍ 3 ହେଉଛି କରେକ୍ଟ ଆନ୍ସର। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟରେ କ'ଣ ରହିଛି ଦେଖ। ଜଣେ ଫଳ ବିକ୍ରେତା 1 ଡଜନକୁ 40 ଟଙ୍କା କିମ୍ବା ଗୋଟାକ 5 ଟଙ୍କା ଦରରେ କଦଳୀ ବିକ୍ରି କରିଥାନ୍ତି, ତେବେ 99 କଦଳୀ କିଣିବାକୁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଦେଖ ପିଲାମାନେ, ଡଜନ ମାନେ 12ଟା, 12 ଗୋଟେ ଡଜନ ଆଣିଲେ 40 ଟଙ୍କା, ଯଦି ଗୋଟେ ଅଂଶ ତାହେଲେ 5 ଟଙ୍କା, ତ ତାକୁ 99ଟା ଆଣିବାକୁ ପଡ଼ିବ। ତାହେଲେ ଆମେ 99କୁ କ'ଣ କରିବା? 12ରେ ଭାଗ କରିଦେବା। 12ରେ ଭାଗ କଲେ କେତେ ହେବ? 12 ଅଶୁନା 96।
9ରୁ 6 ଗଲେ 3, ତାହେଲେ ଏଇ ଯେଉଁ 8 ଏଇଟା ଏଇଟା କ'ଣ? ଏଇଟା ହେଉଛି ଆମର 8 ଡଜନ, 12ରେ ଭାଗ କରାଗଲା। ଏଇ 3ଟା କ'ଣ? ଗୋଟେ କଦଳୀ, ଏଇଟା ହେଉଛି ଗୋଟା କଦଳୀ। ତାହେଲେ 8 ଗୋଟେ ଡଜନକୁ କେତେ? 40 ଟଙ୍କା। ତାହେଲେ 8 ଡଜନକୁ କେତେ ହେବ? 40 × 9 = 8, 320 ଟଙ୍କା। ଗୋଟେ କଦଳୀକି କେତେ? 5 ଟଙ୍କା। ତାହେଲେ 3ଟି କଦଳୀ କିଣିବ, 3 × 5 ଗୁଣିଲେ କେତେ ହେଇଯିବ? 15 ଟଙ୍କା। ତାହେଲେ ଟୋଟାଲ କେତେ ହେଲା? ମିଶେଇ ଦେବା, 5 × 2 ମିଶିଲେ 3, 3 × 3 ଗଲେ ହେଲା 335 ଟଙ୍କା। 335 ଟଙ୍କା ଦେଖ ପିଲାମାନେ କେଉଁ ଅପସନରେ ରହିଛି? ଅପସନ ଏକରେ ରହିଛି, ଅପସନ ଏକ ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ନେକ୍ସଟ ଆମର କ'ଣ ଦେଇଛି, ଏଠି ଦେଇଛି ଆକୃତିର କ୍ଷେତ୍ରଫଳ କେତେ। ଆମର ଏଠି କ୍ଷେତ୍ରଫଳ ବାହାର କରିବାକୁ କହିଛି। ପିଲାମାନେ ଚିତ୍ରଟିକୁ ଭଲ ଭାବରେ ଦେଖ, ଦେଖାଯାଉଛି ନା? ଦେଖ ପିଲାମାନେ, ଏଇଟା ରହିଛି 12 ସେମି, ଏଇଟା ହେଉଛି 4 ସେମି, ଆଉ ଏଇ ଉଚ୍ଚତାଟା ହେଉଛି 12 ସେମି, ଏପଟେ ବି ସେଇ ସେମ୍ ଉଚ୍ଚତା। ଏଇଟା ଦେଖ 12 ସେମି, ଏଇଟା ହେଉଛି 4 ସେମି। ତାହେଲେ ଏଇଟା ଗୋଟେ କେଉଁ ଚିତ୍ର ପରିକା ଦେଖାଯାଉଛି? ଏଇଟା ଗୋଟେ ସାମାନ୍ତରିକ ଚିତ୍ର ପରିକା ଦେଖାଯାଉଛି, ସାମାନ୍ତରିକ ଚିତ୍ର। ତାହେଲେ ପିଲାମାନେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ? ଭୂମି ଗୁଣନ ଉଚ୍ଚତା। ତାହେଲେ ପିଲାମାନେ ଭୂମି କେତେ ହେବ? ଇଏ 12, ଇଏ 4, 12 × 4 ମିଶିଲେ କେତେ? 16। ଗୁଣନ ଉଚ୍ଚତା କେତେ? 12। ତାହେଲେ କେତେ ହେଲା? 1272, 2 × 3 ହେଲା 7, 12 × 12 = 7, 19, 192 ବର୍ଗ ସେମି। ଦେଖ ପିଲାମାନେ 192 ବର୍ଗ ସେମି ତୁମର ଅଛି ନା ନାହିଁ? ଅଛି, ଅପସନ 3ରେ, ଅପସନ 3 ହେଉଛି କରେକ୍ଟ ଆନ୍ସର। ଏଇଟା ଦେଖ ପିଲାମାନେ ଡାଇରେକ୍ଟ ହେଲା, ଫର୍ମୁଲା ପଡ଼ିଲା ଭୂମି ଗୁଣନ ଉଚ୍ଚତା। ନାଇଁ, ତୁମମାନଙ୍କର ଯଦି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମାନଙ୍କର ମନେ ପଡ଼ିଲାନି, ତାହେଲେ ତୁମେମାନେ କ'ଣ କରିବ? ଏଇଟା କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଏଇଟା କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଆଉ ଏଇଟା ହେଉଛି ତୁମର କ'ଣ? ଦେଖ 12 12 12 12, ତାହେଲେ ଏଇଟା ଗୋଟେ ବର୍ଗ କ୍ଷେତ୍ର। ତାହେଲେ ତୁମେମାନେ କ'ଣ କରିବ? ଏଇ 2ଟି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବ, 3ଟା ଯୋଗକୁ ମିଶେଇ ଦେବ, ତ ତୁମର ଆନ୍ସର ବାହାରିଯିବ। କିନ୍ତୁ ଏଇଟା ପିଲାମାନେ ଟିକେ ଟାଇମ୍ ଟେକିଂ। ଯଦି ତୁମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମନେ ରଖିଛ, ଭୂମି ଗୁଣନ ଉଚ୍ଚତା, ତାହେଲେ ଏଇଟା ତୁମର ମାତ୍ର 2 ସେକେଣ୍ଡ ନହେଲେ 10 ସେକେଣ୍ଡ ଭିତରେ ହିଁ ତୁମର ଆନ୍ସର ବାହାରି ପଡ଼ିବ। ଜାଣିପାରିଲ? ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ'ଣ ରହିଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟେ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଅପରାହ୍ନ ଗୋଟେ 45ରେ ଷ୍ଟେସନ ଛାଡ଼ିଲା, କେଉଁ ସମୟରେ ଏହା 165 କିଲୋମିଟର ଅତିକ୍ରମ କରି ପହଞ୍ଚିବ? ତାହେଲେ ବେଗ ଆମର ଦେଇଦେଇଛି, ଆଉ ସମୟ ଦୂରତା ଦେଇଦେଇଛି 165 କିଲୋମିଟର। ପିଲାମାନେ ଆମେ କ'ଣ ବାହାର କରିବା? ସମୟ ବାହାର କରିବା। ତାହେଲେ ସମୟ ବାହାର କରିବାର ସୂତ୍ର କ'ଣ? ଦୂରତା ହରଣ ବେଗ। ତାହେଲେ 165 ହରଣ 60। ଏବେ ହରଣ କରିବା, ଦେଖ ପିଲାମାନେ, 165 କୁ 60 ରହିଲେ 60 ତିରିକି 180 ଅଧିକ ହେଉଛି, ତାହେଲେ 60 2×120, 5ରୁ 0 ଗଲେ କେତେ ରହିବ? 5, 6ରୁ 2 ଗଲେ 4, ଇଏ ରହିଲା 60। ତାହେଲେ କେତେ ହେଲା? 2 × 45 / 60। ପିଲାମାନେ ଦେଖ, ଆମର ଏଇଟା 2ଟା କ'ଣ? 2 ଘଣ୍ଟା। ଏଠି ଆମେ କ'ଣ କରିବା? ମିନିଟ୍ ବାହାର କରିବା ପାଇଁ ଏଠି 60ରେ ଗୁଣିଦେବା, 60 କୁ 60 ଗୁଣ ସରି କଟିଗଲା, ଆଉ ରହିଲା 45, 2 ଘଣ୍ଟା 45 ମିନିଟ୍। କେତେଟାରେ ବାହାରିଥିଲା? ଗୋଟେ 45ରେ ବାହାରିଥିଲା। କେଉଁ ସମୟ? ଅପରାହ୍ନ ସମୟ। ତାହେଲେ ଗୋଟେ 45ରେ ଆମେ 2ଟା 45କୁ ମିଶେଇ ଦେବା, 5ରେ 5 ମିଶିଲେ 0, 10, 0 ରେ 3 ହେଲା 1, 4ରେ 8 = 9, 2ରେ 1 ମିଶିଲେ 3, 3 ଘଣ୍ଟା 90 ମିନିଟ୍। ତାହେଲେ ପିଲାମାନେ 60 ମିନିଟ୍ ହେଉଛି ଗୋଟେ ଘଣ୍ଟା, ଏପଟକୁ ଗୋଟେ ଘଣ୍ଟା ପଳେଇ ଆସିଲା 4 ଘଣ୍ଟା, 90ରୁ 60 ଗଲେ ଆଉ କେତେ ରହିଲା? 30, 4 ଘଣ୍ଟା 30 ମିନିଟ୍। ଏଇଟା କ'ଣ? ଅପରାହ୍ନ ସମୟ। ତାହେଲେ ଅପରାହ୍ନ 4 ଘଣ୍ଟା 30 ମିନିଟ୍ କେଉଁଠି ରହିଛି? ଏଇଠି, ଅପସନ 3 ହେଉଛି କରେକ୍ଟ ଆନ୍ସର। ଏବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 12 ଜଣ ପୁରୁଷ 15 ମହିଳା ମିଶି 24 ଦିନରେ ଏକ କାର୍ଯ୍ୟ ଶେଷ କରନ୍ତି। କେତେ ଦିନରେ ଶେଷ କରନ୍ତି? 24 ଦିନରେ। ସେହି କାର୍ଯ୍ୟକୁ 8 ପୁରୁଷ 8 ମହିଳା କେତେ ଦିନରେ କରିପାରିବେ? ଯଦି 12 ଜଣ ପୁରୁଷ କରୁଛନ୍ତି 24 ଦିନରେ, ତାହେଲେ 8 ଜଣ ପୁରୁଷ କେତେ ଜଣ କେତେ ଦିନରେ କରିବେ? 24 × 12 = 8, 8ରେ କାଟିଲେ 8 × 3 = 24, 32 = 36, 36 ଦିନ ଲାଗିଯିବ। ଯଦି 8 ଜଣ ପୁରୁଷ ଗୋଟେ ଦିନରେ କେତେ କରିବେ? ତାହେଲେ ଗୋଟେ ଦିନରେ କେତେ କରିବେ? 1 / 36,
36 ଅଂଶ। 15 ଜଣ ମହିଳା କେତେ ଦିନରେ କାମଟାକୁ ସାରୁଛନ୍ତି? 24 ଦିନରେ କରୁଛନ୍ତି। ତାହେଲେ ଯେତେବେଳେ 8 ଜଣ ଆସିଯିବେ, 8 ଜଣ କେତେ ଦିନରେ କରିବେ? 8 ଜଣ କେତେ ଦିନରେ କରିବେ? 24 ଗୁଣନ 15 ହରଣ 8। ତାହେଲେ 24କୁ 8 ହେଲେ 3, 15 ତିରିକି 45, 45 ଦିନ ଲାଗିଯିବ। ତାହେଲେ ସେ ଗୋଟେ ଦିନରେ କେତେ କରିବେ? 1 ବିଭକ୍ତ 45। ଏବେ ଆମେ କ'ଣ କରିବା? ସେ ଦେଇଛି 8 ଜଣ ପୁରୁଷ 8 ମହିଳା, ମିଶିକି କେତେ ଦିନରେ କରିବେ, ମାନେ ଗୋଟେ ଦିନରେ କେତେ କରୁଛନ୍ତି? ଯଦି 2 ଜଣ ଯାକ ମିଶି ଯାଉଛନ୍ତି ତାହେଲେ ଗୋଟେ ଦିନରେ କେତେ କରିବେ? ଦେଖ ପିଲାମାନେ, 1 ବିଭକ୍ତ 36 ମିଶାଣ 1 ବିଭକ୍ତ 45, 36 45ର ଲସ୍ ଆଉ କେତେ? 180 ହେଇଯିବ। 180କୁ 36ରେ ହେଲେ 5, 5 କେ 5 ମିଶାଣ, 180କୁ 45ରେ ହେଲେ 4, 4 କେ 4, 5ରେ 4 ମିଶିଲେ କେତେ? 9, 9 ବିଭକ୍ତ 180, ଏଇଟା କାଟିଦିଅ, 9 କେ 9, 9 ଦୁଗୁଣ 18, ତାହେଲେ କେତେ ହେଲା? 1 ବିଭକ୍ତ 20 ହେଲା। ସେ କହିଛି କେତେ ଦିନରେ କରିବେ, ତାହେଲେ 1 ହରଣ 1 ବିଭକ୍ତ 20, ହରଣ ଅଛି ମାନେ ପିଲାମାନେ କ'ଣ ହେବ? ପ୍ରଥମଟା ଯାହା ଅଛି ସେୟା ରହିବ, ଗୁଣନ ହେଇଯିବ, ଦ୍ୱିତୀୟ ଭଗ୍ନାଂଶ ଓଲଟିଯିବ। 20 ବିଭକ୍ତ 1, 20କୁ 1ରେ ଗୁଣିଲେ କେତେ? 20 ଦିନ, 20 ଦିନ ଆମର ଏଠି ଅପସନ୍ 2ରେ ରହିଛି, ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଏବେ ଆମେ ନେକ୍ସଟ ଦେଖିବା, ନେକ୍ସଟ ଦେଖ କ'ଣ ଦେଇଛି। ଗୋଟିଏ ସଂଖ୍ୟାର ଯୋଗଫଳ ହେଉଛି 3,45,678। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 16,016 ବଡ଼, ତାହେଲେ ବୃହତ୍ତମ ସଂଖ୍ୟାଟି କେତେ? ତାହେଲେ ଦେଖ ପିଲାମାନେ, ଏଇଟା କ'ଣ କରିବା? ଏ ଦୁଇଟା ସଂଖ୍ୟାକୁ ମିଶାଇଦେବା, 2ରେ ହରଣ କରିଦେଲେ ବାହାରି ପଡ଼ିବ ବଡ଼ ବଡ଼ ସଂଖ୍ୟାଟି କେତେ? ତାହେଲେ 3,45,678 ମିଶାଣ 16,016, 1, 10, 16,016। ଏବେ ମିଶାଇ ଦିଅ, 8ରେ 6 ମିଶିଲେ 14, 4ରେ ହେଲା 1, 7 1 8 1 9, 6ରେ 0 ମିଶିଲେ 6, 6ରେ 5 ମିଶିଲେ 11, 1ରେ ହେଲା 1, 4 1 5 1 6, 3 3,61,694। ଏବେ ତାକୁ ଆମେ କ'ଣ କରିବା? 2ରେ ଭାଗ କରିଦେବା। ପିଲାମାନେ 2ରେ ଭାଗ କଲେ କେତେ ହେବ? 2 କେ 2 ରହିଲା 1, 16, 2 ଅସନା 16, 1 ତ ନାହିଁ ଏଠି, 0 ରହିବ। ତାପରେ 16 ହେଲା, 2 ଅସନା 16, 9 ଅଛି, 2 ଚଉକୁ 8, 1 ରହିଲା 14, 2 7 14। ତାହେଲେ 180,847 ଏଇଟା କେଉଁଥିରେ ରହିଛି? ଅପସନ୍ 3ରେ ରହିଛି, ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଦେଖ ପିଲାମାନେ, ତାପରେ କ'ଣ ରହିଛି? କେଉଁ ସଂଖ୍ୟାଟି 18ରେ ପୂର୍ଣ୍ଣ ରୂପରେ ଭାଗ ହୋଇପାରିବ? ତାହେଲେ 18ରେ ଭାଗ ହେବା ପାଇଁ କ'ଣ ସୂତ୍ର ରହିଛି? ଯେଉଁ ସଂଖ୍ୟା 2 ଆଉ 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 18 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାହେଲେ ଏମାନଙ୍କ ଭିତରେ ଦେଖ, ଏଇଟା 2ରେ, ଏଇଟା 2, ଏଇଟା 2ରେ ହୋଇପାରିବ କିନ୍ତୁ ଏଇଟା ନୁହେଁ, ତାହେଲେ ଏଇଟା କଟିଗଲା। ତାପରେ କ'ଣ ଦେଇଛି? 9, 9ର ବିଭାଜ୍ୟ ସୂତ୍ର କ'ଣ? ଯଦି ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ ଏଠି 4 ମିଶାଇ ଦିଅ, କେତେଟା 4 ଅଛି? 1, 2, 3, 4, 5, 6, 6 ଚଉକୁ 24, 24 ତ 9 ପଣିକିଆରେ ନାହିଁ, ତ ଏଇଟା ହେବନି। ତାପରେ ଏଠି ଦେଖ, 1, 2, 3, 4, 5, 5 ଚଉକୁ 30, 30ରେ 0 ମିଶିଲେ 30, 9 ପଣିକିଆରେ 30 ଅଛି କି ନାହିଁ, ଏଇଟା ବି ହେବନି। ଏଠି ଦେଖ, 1, 2, 3, 4, 5, 6, 6ଟା 6କୁ ମିଶାଇବା, ଯାହା 6କୁ 6ରେ ଗୁଣିଦେବା, ସେୟା 600କୁ 36, 9 ପଣିକିଆରେ 36 ଅଛି, ତାହେଲେ ଆମର ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଏଇଟା ହିଁ 18 ରୂପେ ବିଭାଜିତ ହେବ। ପିଲାମାନେ, ଯଦି ତୁମେମାନେ ବିଭାଜିତ ସୂତ୍ର ଏପର୍ଯ୍ୟନ୍ତ ପଢ଼ିନାହ କିମ୍ବା ବିଭାଜିତ କ'ଣ ଜାଣିନାହ, ତ ଆମର ସର୍ଟ ଟ୍ରିକ୍ ରହିଛି, ତୁମେମାନେ ଯାଇକି ସେଟା ଚ୍ୟାନେଲରେ ଦେଖିପାରିବ ଯେ ବିଭାଜିତ ସୂତ୍ର କ'ଣ କ'ଣ ରହିଛି। ତାପରେ ଦେଖ ପିଲାମାନେ, ଆମେ ନେକ୍ସଟ ଗୋଟେ ନମ୍ବର କରିବା। ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 8 ନମ୍ବର କମ୍ ରଖିଥିଲେ, ସେହି ପରୀକ୍ଷାରେ କୁମାର ଅମିତ ଠାରୁ 12 ନମ୍ବର ଅଧିକ ରଖିଥିଲେ, ସମସ୍ତଙ୍କର ନମ୍ବର ମିଶି 205। ତାହେଲେ ଜୋସେଫ କେତେ ନମ୍ବର ରଖିଥିଲେ? ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍ ଆମର ଆର ବର୍ଷ ମଧ୍ୟ ଆସିଥିଲା, ପିଲାମାନଙ୍କ ପରେ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, ତୁମେମାନେ ଭଲ ଭାବରେ ମନେ ରଖ। ତାହେଲେ ମନେକର ଅମିତ କେତେ ରଖିଥିଲା? 1 ରଖିଥିଲା। ତାହେଲେ କୁମାର କେତେ ରଖିଛି? ତାଠୁ 12 ନମ୍ବର ଅଧିକ। ମନେକର ଅମିତ ରଖିଥିଲା 1, ତାଠୁ 12 ନମ୍ବର ଅଧିକ, ମାନେ 1+12। ଅମିତ ଠାରୁ ଜୋସେଫ 8 ନମ୍ବର କମ୍, ତାହେଲେ ଜୋସେଫ କେତେ ରଖିଛି? 1-8 ରଖିଛି, 8 ତାଠୁ କମ୍ ରଖିଛି। ଏବେ କ'ଣ କହିଛି ସିଏ?
ତିନି ଜଣଙ୍କର ସମଷ୍ଟି 205। ଏବେ ତିନିଟା ଛଅକୁ ମିଶେଇଲେ 205 ବାହାରିବ। ତାହେଲେ ଏକ୍ସ କେତେଟା ଅଛି ଦେଖ, ତିନିଟା ଏକ୍ସ ଅଛି, 3x। ଏଠି ଦେଖ -8 +12 କେତେ ହେବ, +4 ହେଇଯିବ, ସମାନେ 205। ତାହେଲେ 3x କେତେ ହେବ, ଏପଟେ ଚାରିଟା ମିଶା ହେଇଛି, ଆର ପଟକୁ ଗଲେ ଫେଡ଼ା ହେଇଯିବ, 205ରୁ 4 ଗଲେ 201। ତାହେଲେ ଏକ୍ସ କେତେ ହେବ, 201କୁ 3ରେ ଭାଗ କରାହେଇଯିବ। ତାହେଲେ ଦେଖ କେତେ ହେବ, 318 ରହିଲେ 2 21, 3 7 21, 67। କିନ୍ତୁ ଆମର କୋଶ୍ଚିନ୍ କ'ଣ ପଚାରିଛି, ଜୋସେଫ କେତେ ନମ୍ବର ରଖିଥିଲେ। ତାହେଲେ ଜୋସେଫର କେତେ ମାର୍କ ରହିଥିଲା, ତାଠୁ 8 ନମ୍ବର କମ୍ ରହିଥିଲା। ତାହେଲେ 67ରୁ 8 ଫେଡ଼ିଦେବା, 7ରୁ 8 ଗଲେ 9, 5 68। 68 ଦେଖ ପିଲାମାନେ ଅପ୍ସନ୍ 3ରେ ରହିଛି, ଅପ୍ସନ୍ 3 ହେଉଛି କରେକ୍ଟ ଆନ୍ସର। ଏବେ ନେକ୍ସଟ ଦେଖିବା, ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ଶାରଦା ଗୋଟିଏ ଖାତା 25.50 ଟଙ୍କା, ଗୋଟିଏ ପେନ୍ 7.50 ଟଙ୍କା ଓ ଗୋଟିକ 1.25 ଟଙ୍କା ଦରରେ 6ଟି ପେନ୍ସିଲ୍ କିଣିଲେ। ସେ ଦୋକାନୀକୁ 50 ଟଙ୍କାର ନୋଟ୍ଟିଏ ଦେଲେ ସେ କେତେ ଫେରି ପାଇବେ। ତାହେଲେ ସେ ଦେଖ ଖାତା କେତେ ଟଙ୍କାରେ ଆଣିଛି, 25.50 ଟଙ୍କା, ପେନ୍ ଗୋଟେ ଆଣିଛି 7.50 ଟଙ୍କା, ତାପରେ ସେ କହିଛି 1.25 ଟଙ୍କାରେ 6ଟି ପେନ୍ସିଲ୍ ଆଣିଛି। ତାହେଲେ 6ଟା ପେନ୍ସିଲ୍ର ଦାମ୍ କେତେ, 1.25 ଗୁଣନ 6, 6 5 30, 0 3, 6 2 12, 12 3 ମିଶିଲେ 15, 5 5 ହେଲା 1, 6 6 1 7, 7.50। ତାହେଲେ ଟୋଟାଲ୍ ତାର କେତେ ଦାମ୍ ହେଲା, ସବୁ ତୋକୁ ମିଶାଇ ଦେବା, 25.50, 7.50, ଆଉ ଗୋଟେ ବି ହେଇଛି 7.50। ତାହେଲେ 0 5 5 10 5 15, 5 6 1, 5ରେ 1 ମିଶିଲେ 6 7 7 14, 14ରେ 6 ମିଶିଲେ ପିଲାମାନେ 20, 0 6 2, 2ରେ 2 ମିଶିଲେ 4, 40.50 ହେଲା। କେତେ ଟଙ୍କା ଦିଆଯାଇଛି, 50 ଟଙ୍କାଟା ଦିଆଯାଇଛି। ତାହେଲେ କେତେ ଟଙ୍କା ଫେରି ପାଇବେ, 50 ଟଙ୍କା ଫେରାଣ 40.50। ତାହେଲେ 0, ଏପଟୁ 1 ଆସିଲା 10, 10ରୁ 5 ଗଲେ 5, 0କୁ 0 ଓହ୍ଲେ, ସରି ଏଠି 9 ଥିଲା, 9କୁ 9 ଓହ୍ଲେଇଲା, 9ରୁ 0 ଗଲେ 9 ଓହ୍ଲେଇଲା। ତାହେଲେ ଏଠି 4 4 ଗଲେ 0 କେତେ ହେଲା, 9.50, 9.50 ପିଲାମାନେ ଏଇଠି ରହିଛି ଅପ୍ସନ୍ 1ରେ, ଅପ୍ସନ୍ 1 ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, 1 ମିଟର 75 ସେଣ୍ଟିମିଟର, 1 ମିଟର 75 ସେଣ୍ଟିମିଟର, 4 ମିଟର 50 ସେଣ୍ଟିମିଟର ଓ 6 ମିଟର 50 ସେଣ୍ଟିମିଟରକୁ ମାପିବାକୁ ହେଲେ କେତେ ଲମ୍ବର ଟେପ୍ ଆବଶ୍ୟକ ହେବ, ଯାହାଦ୍ୱାରା ଟେପ୍ଟିକୁ ମାପିବା ସମୟରେ ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ। ତାହେଲେ ପିଲାମାନେ ଦେଖ, ଯେଉଁ ମିଟର ସେଣ୍ଟିମିଟର ରହିଛି ତାକୁ ସବୁ ଗୋଟେ ୟୁନିଟ୍ କରିଦେବା, ମାନେ ସେଣ୍ଟିମିଟରରେ କନଭର୍ଟ କରିଦେବା। ତାହେଲେ ଦେଖ ପିଲାମାନେ 1 ମିଟର 75 ସେଣ୍ଟିମିଟର କେତେ ସେଣ୍ଟିମିଟର ହେବ, 175 ସେଣ୍ଟିମିଟର, 4 ମିଟର 50 ସେଣ୍ଟିମିଟର, 450 ସେମି, 6 ମିଟର 50 ସେମି, 650 ସେମି। ଏବେ ତାର ଆମେ ଗସକୁ ବାହାର କରିବା, କାରଣ ଦେଇଛି ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ। ତାହେଲେ ପ୍ରଥମେ 5 ପଡ଼ିବ, 5ରେ ଭାଗ କଲେ କେତେ ହେଇଯିବ, 5 3 15 ରହିଲେ 2 25, 5 5 25। ତାପରେ ଏଇଟା ଦେଖ, 5ରେ ଭାଗ କଲେ 5 9 45, 0, 5ରେ ଭାଗ କଲେ 5 1 5 ରହିଲା 1 15, 5 3 15, 0 130। ପୁଣି ଦେଖ ପିଲାମାନେ 5ରେ ଭାଗ ହେଇଯିବ, 5 7 35, 18 5 90, 5ରେ ଭାଗ କଲେ 5 2 10 ରହିଲା 3 30, 5 6 30, 7 18 26, ଆଉ ପିଲାମାନେ ଏଇଟା ଭାଗ ହେଇପାରିବ ନାହିଁ। ତାହେଲେ ଗସ ଆଉ କେତେ ହେଲା, 5 5 25, ତାହେଲେ 25 ସେଣ୍ଟିମିଟର ହିଁ ମପା ଯାଇପାରିବ। 25 ଦେଖ ପିଲାମାନେ କେଉଁଠି ରହିଛି, ଅପ୍ସନ୍ 1ରେ ରହିଛି, ଅପ୍ସନ୍ 1 ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ନେକ୍ସଟ କ'ଣ ରହିଛି, ରାହୁଲ ଗୋଟିଏ ପୁରୁଣା ଟିଭି 3000 କ୍ରୟ କରି ତାର ମରାମତି ପରେ 300 ଟଙ୍କା ଖର୍ଚ୍ଚ କରିବା ପରେ ଟିଭିଟି 3500 ଟଙ୍କାରେ ବିକ୍ରି କଲେ, ତାଙ୍କର କେତେ ଲାଭ ହେବ। ତାହେଲେ ପିଲାମାନେ ଦେଖ, କ୍ରୟ ଦାମ ହେଉଛି 3000 ଟଙ୍କା, ଖର୍ଚ୍ଚ ହେଉଛି 300 ଟଙ୍କା, ତାହେଲେ ତାଙ୍କର ଟୋଟାଲ ଖର୍ଚ୍ଚ କେତେ ହେଲା, 3000 3000 ମିଶାଇ ଦେବା, 3300 ଟଙ୍କା ଖର୍ଚ୍ଚ ହେଲା। କେତେ ଟଙ୍କାରେ ବିକ୍ରି କରିଛନ୍ତି, 3500 ଟଙ୍କାରେ ବିକ୍ରି କରିଛନ୍ତି, ତାହେଲେ ବିକ୍ରି ଦାମଟା ଅଧିକ, ତାହେଲେ ଲାଭ କେମିତି ବାହାରିବ, 3500 ଫେରାଣ 3300, ତାହେଲେ 0 0, 5ରୁ 3 ଗଲେ 2, 200 ଟଙ୍କା,
200 ଟଙ୍କାଟା ଦେଖ ପିଲାମାନେ କେଉଁଥିରେ ରହିଛି, ଏଇଠି ଅପସନ୍ 3ରେ, ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା ନେକ୍ସଟ ୱିକ୍ କ'ଣ ରହିଛି, ଶତକଡ଼ା ବାର୍ଷିକ 5% ସୁଧ ହାରରେ ଅମର 800 ଟଙ୍କାର ଉଧାର ନେଲେ, 3.1 / 2 ବର୍ଷ ପରେ ତାଙ୍କୁ ମୂଳ ସହିତ କେତେ ପରିଶୋଧ କରିବାକୁ ପଡ଼ିବ। ମାନେ ମୂଳ ସହିତ ଦିଆହେବ, ତାହେଲେ ଏଇଟା କ'ଣ ସମୂଳ ସୁଧ ବାହାରିବ। ତାହେଲେ ପିଲାମାନେ ଦେଖ ସୁଧ କେତେ, 5, ଆମର ସୁଧ କେମିତି ବାହାରିବ, PTR ବାଇ 100। ତାହେଲେ ମୂଳଧନ କେତେ, 800 ଟଙ୍କା, ସୁଧର ହାର ହେଉଛି 5%। ସମୟ ପିଲାମାନେ 3.1 / 2 ଅଛି, ତାହେଲେ ତାକୁ ଆମେ କ'ଣ କରିବା, ଅପ୍ରକୃତ ଭଗ୍ନାଶ କରିଦେବା। 2 × 3 = 6, 1 = 7, 7 / 2 ଏଠି ଗୁଣନ 100 କରିଦେବା, 2 ଶୂନ କଟିଗଲା, 8 × 3 ଭାଗ କଲେ 2 × 4 = 8, ତାହେଲେ 4 × 5 = 20, 20 × 7 ଗୁଣିଲେ 140, 140 ବାହାରିଲା। ସେ କହିଛି ମୂଳ ସହିତ କେତେ ଦେବାକୁ ପଡ଼ିବ, ତାହେଲେ ମୂଳଟା କେତେ, 800 ଟଙ୍କା। ଏବେ ଏଥିରେ 800 ମିଶାଇ ଦେବା, 0 × 0 = 0, 4 × 0 = 4, 8 × 1 = 9, 940 ଟଙ୍କା, 940 ଟଙ୍କା ଏଇଠି ପିଲାମାନେ ଅପସନ୍ 2ରେ ରହିଛି, ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଏବେ ଆମେ ନେକ୍ସଟ ଦେଖିବା, ନେକ୍ସଟ ଦେଖ କ'ଣ ରହିଛି, 48.480 8ରେ ଭାଗ କଲେ ଭାଗଫଳ କେତେ ହେବ। ତାହେଲେ ଦେଖ ପିଲାମାନେ ଏଠି ଭାଗ କରିଦେବା, 48.480 8ରେ ଭାଗ କରିବା, ତାହେଲେ 800 × 48 ଦଶମିକ ରହିଛି, ଦଶମିକ ଦେଇଦେବା, ଏଇଟା ହେଲା 0.2, ଏଠି 4 ବୋଲି ହେଲା, 4 ପିଲାମାନେ ଅଛି କି 8 କପଣିକାରେ, ନାହିଁ, ତାହେଲେ 0, 4 × 0 = 4, 8 × 48, 800 × 48, 48 × 48 ବୋଲି 0, ଆଉ ଗୋଟେ 0 ବୋଲି ହେଲା, ତାହେଲେ 8 × 0 = 0, ତାହେଲେ କେତେ ହେଲା, 6.060। ଦେଖ ପିଲାମାନେ ଏଇଟା କେଉଁଥିରେ ଅଛି, 6.060, ଏଠି ଅପସନ୍ 1ରେ ରହିଛି, ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ତାପରେ ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ'ଣ ରହିଛି, ଦେଖ ପିଲାମାନେ ଏଠି ରହିଛି 4·1 · 3·7 = 1.75 = 2·3·6·4 ମାନେ 2364। ତାର 41.357 · 17.5, ଦେଖ ପିଲାମାନେ ଏଠି କେତେ ହରଣ ହେଇଛି, ମାନେ ଆକୁ ଯଦି ଭଗ୍ନାଶ କରିବା ତାହେଲେ ତଳେ 100 ରହିବ, 100·1 / 100 = 10, ତାହେଲେ କେତେ ହେଇଯିବ, 1 / 1000, ମାନେ 3ଟା 0 ମିଳିଲା, ତାହେଲେ ଡାହାଣ ପଟୁ 3ଟା ଛାଡ଼ିକି ଦଶମିକ ଦେଇଦେବା, ତାହେଲେ କେତେ ହେବ, 2.364। ଏଇଟା କେଉଁଥିରେ ରହିଛି, ଏଇଠି ଅପସନ୍ 2ରେ ରହିଛି, ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦେଖ ପିଲାମାନେ ଟ୍ରିକ୍ ମନେ ରଖିବ, ସାଙ୍ଗେ ସାଙ୍ଗେ ତୁମର ଆନ୍ସର ବାହାରି ପଡ଼ିବ। ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, 2ଟି ସଂଖ୍ୟାର ଗସାଗୁ ଲସାଗୁର ଗୁଣନଫଳ 384, ଯଦି ଗୋଟେ ସଂଖ୍ୟା 24 ତାହେଲେ ଅନ୍ୟ ସଂଖ୍ୟାଟି କେତେ, ତାହେଲେ ଏଇଟା କ'ଣ କରିବା, ଯଦି 2ଟା ସଂଖ୍ୟାକୁ ଗୁଣନ କଲେ 384 ଅଛି, ଆଉ ଗୋଟେ ସଂଖ୍ୟା ଆମକୁ ଦେଇଦେଇଛି 24, ତାହେଲେ ଅନ୍ୟ ସଂଖ୍ୟାଟି 384 ହରଣ 24, ହରିଦେଲେ ବାହାରି ପଡ଼ିବ, ତାହେଲେ ହରିଲେ କେତେ ହେବ, 16, 16 ଅପସନ୍ 4ରେ ରହିଛି, ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଏବେ ଆମେ ନେକ୍ସଟ ଦେଖିବା, ନେକ୍ସଟ ଦେଖ ପିଲାମାନେ କ'ଣ ଅଛି, 1 / 10 = 11 / 100 / 111 / 1000 ର ଦଶମିକ ମୂଲ୍ୟ କେତେ, ତାହେଲେ 1 / 10 ମାନେ କ'ଣ, 0.1, 11 / 100 ମାନେ 0.11, 111 / 1000 0.111। ଏବେ ସବୁତକୁ ମିଶାଇଦେବା, 1 / 1 = 1 ମିଶିଲେ 2, 1 / 1 = 2 = 3, ତାହେଲେ କେତେ ହେଲା, 0.321, ଏଇଟା କେଉଁଥିରେ ରହିଛି, ଅପସନ୍ 3ରେ ରହିଛି, ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଦେଖ ପିଲାମାନେ ନେକ୍ସଟ କ'ଣ ଦେଇଛି, ଗୋଟିଏ ସଂଖ୍ୟାରୁ ସେ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ ବିୟୋଗ କଲେ ତାର ପରିମାଣ କାହା ଦ୍ୱାରା ବିଭାଜିତ ହେବ, ମନେକର ଗୋଟିଏ ସଂଖ୍ୟା ହେଉଛି 67, ଅଙ୍କମାନଙ୍କର ଯୋଗଫଳ, ତାହେଲେ 6 ରେ 7 ମିଶିଲେ କେତେ, 13, 67 ରୁ 13 ଗଲେ କେତେ ହେଇଯିବ, 54, ତାହେଲେ ପିଲାମାନେ 54ଟା କାହା ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ, ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 8ର ପ୍ରଥମ 4ଟି ଗୁଣନୀୟକର ଯୋଗଫଳ ହେବ, 8ର ପ୍ରଥମ 4ଟି ଗୁଣନୀୟକ କିଏ କିଏ,
ସରି ପିଲା ମାନେ ଏଇଟା ଗୁଣିତକ ହେବା କଥା, ଏଠି ଗୁଣ ନିୟୋଗ ଦେଇଦେଇଛି, କାରଣ ଗୁଣ ନିୟୋଗ ହେଇଦେଲେ ତ କମ୍ ସଂଖ୍ୟା ବାହାରିଥାନ୍ତା ନା। ଏଠି ଦେଖ 60 80 70 100 ଅଧିକ ଦେଇଛି, ତାହେଲେ ଏଠି ତାର ଗୁଣିତକ ବାହାରିବ। ତାହେଲେ ଗୁଣିତକ ନିଅ 8 16 24 32, ତାର କେତେ ବାହାରିବ, 4 2 ମିଶିଲେ 6, 6 6 12, 12 8 20, ଶୂନ କିଣ ହେଲା 2, 3 2 ମିଶିଲେ 5, 5ରେ 2 ମିଶିଲେ 7, 7ରେ 1 ମିଶିଲେ 8 80। ତ 80 ଅପସନ୍ ଅଛି, 3ରେ 3 ହେଉଛି କରେକ୍ଟ ଆନ୍ସର। ଯଦି ପିଲାମାନେ ଏଇଟା ଅପସନ୍ ନେଇ କରିବା, ମାନେ କୋଶ୍ଚିନ୍ଟାକୁ ଆମେ ଏଠି କ'ଣ କରିବା, ଭୁଲ କରିକି ଏଇଟା ଗୁଣିତକ ବୋଲି ଲେଖିବା। ଯଦି ଆମକୁ କୋଶ୍ଚିନ୍ ଯାହା ପଚାରିଛି, ଯଦି ଗୁଣ ନିୟୋଗ ପଚାରିଛି ଆଉ ଏଠି ଅପସନ୍ ମାନେ କହିଲେ ଛୋଟ ଛୋଟ ସଂଖ୍ୟା ଥାଆନ୍ତା, ତାହେଲେ କ'ଣ ହେଇଥାନ୍ତା, ଆମେ ଗୁଣିତ ଗୁଣ ନିୟୋଗ ବାହାର କରିଥାନ୍ତେ। କ'ଣ କ'ଣ, 1 2 4 ଆଉ 8, 8ର ଗୁଣ ନିୟୋଗ ଏବେ ମିଶାଇ ଦିଅ। 2ରେ 1 ମିଶିଲେ 3, 3ରେ 4 ମିଶିଲେ 7, 7ରେ 8 ମିଶିଲେ 15। 15 ତ ନାହିଁ ଏଠି ଅପସନ୍ ନାହିଁ, ଆମେ ଜାଣିଲେ ଯେ ଏଇଟା କୋଶ୍ଚିନ୍ ଟିକେ ମିଷ୍ଟେକ୍ରେ ଦେଇଛି, ନହେଲେ ଅପସନ୍ ହିଁ ମିଷ୍ଟେକ୍ରେ ଅଛି। ତାହେଲେ ପିଲାମାନେ ଆମେ ଗଣିତର ସମସ୍ତ କୋଶ୍ଚିନ୍ କରିଦେଲେ। ତ ତୁମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ସେୟାର୍ କମେଣ୍ଟ କରିବ ଆଉ